ନିର୍ବାଚନ ଋତୁରେ ସରକାରଙ୍କୁ ଜନତାଙ୍କ ଚେତାବନୀ, ମୌଳିକ ସମସ୍ୟାର ସମାଧାନ ନ ହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଶୁଣାଇଛନ୍ତି ଚନ୍ଦକା ଅଭୟାରଣ୍ୟ ବାସିନ୍ଦା। ଦେଶ ସ୍ୱାଧୀନତାର 76 ବର୍ଷ ପରେ ବି ଏଠାରେ ଲୋକେ ଜଙ୍ଗଲୀ ମଣିଷ ଭଳି ବଞ୍ଚିବାକୁ ବାଧ୍ୟ ହେଉଛନ୍ତି। ବାଙ୍କି ଡମପଡ଼ା ପଞ୍ଚାୟତ ଅନ୍ତର୍ଗତ ଡମପଡ଼ା ଚନ୍ଦକା ଅଭୟାରଣ୍ୟ ମଧ୍ୟରେ ବାସ କରୁଛନ୍ତି 5ଟି ଗାଁର ବାସିନ୍ଦା, ଯେଉଁଠି ଲୋକଙ୍କୁ ଜଣାନାହିଁ ସରକାରୀ ଯୋଜନା ବିଷୟରେ। ନିର୍ବାଚନ ଆସିଲେ ହିଁ ଏଠାରେ ନେତାଙ୍କ ପାଦ ପଡ଼େ, କିନ୍ତୁ ନିର୍ବାଚନ ପରେ ନେତାଙ୍କ ପ୍ରତିଶ୍ରୁତି ଭୁଲି ଯାଉଥିବାରୁ ସ୍ଥାନୀୟ 700ରୁ ଉର୍ଦ୍ଧ ଭୋଟର ଏଥର ନେଇଛନ୍ତି ଚରମ ନିଷ୍ପତ୍ତି। ଡମପଡ଼ା ଚନ୍ଦକା ଅଭୟାରଣ୍ୟରେ ବାସ କରୁଥିବା ବେହେଟା ସାହିର ଲୋକେ ଭୋଟ ବର୍ଜନ କରିବାକୁ ସରକାରଙ୍କୁ ଚିଠି ଲେଖି ଚେତାବନୀ ଦେଇଛନ୍ତି। ଫୁଲମାଳ ତାଙ୍କୁ ଦିଆହେବ, ଫୁଲମାଳ ଦେଇକି ଚାରିଦେବୁ। ଅସୁବିଧା ଆପଣଙ୍କୁ ତ କୁହାଇ ସେଇଆ, ଆମର ଇନ୍ଦିରାବାସ ନାହିଁ କି ଆମର ରାସ୍ତାଘାଟ ନାହିଁ, କିଛି ଖାଇବା ଯୋଜନା କିଛି ନାହିଁ, ପାଣି ପାଣି ପତ୍ର ନାହିଁ। ଆଜିକି 25-30 ବର୍ଷ ହେଲାଣି ଆମର ସବୁ ଖାଦ୍ୟ କୁମ୍ପା ରଖି ରହିଛନ୍ତି, ଆମେ ଖାଲି ଏଇଠି ଚାଉଳ ଗୁଣ୍ଡେ ଖାଉଛୁ ଆଜ୍ଞା। କେବେ ଭୋଟ ଆମେ ଦେବୁ ନା, କାହିଁକି ଦେବୁ? ଆମେ ସରକାରୀ କି ଭୋଟ ଖଣ୍ଡେ ଦେଉଛୁ, ତାର ତ ଆମେ ନାଗରିକ ହେଇପାରୁନୁ, ଆଉ ଭୋଟ ଆମେ ଦେବୁ କାହିଁକି? ବିଲକୁଲ ଆମେ ଭୋଟ ଦେବୁ ନାହିଁ। ସରକାରୀ ଆମ କଥା ବୁଝିଲେ ତାପରେ ଆମେ ଭୋଟ ଦେବୁ ନ ଦେବୁ ନିଜେ ଆମେ ନିଜେ ଫାଇନାଲ୍ କରୁଛୁ, ଆମେ ନିଜେ ଭୋଟ ଦେଉଛୁ। ଆମ ନାଗି ସରକାର ସେମାନେ ହୁଅନ୍ତି, ଆମେ କାହିଁ ଭିକାରୀ ହବୁ? ଏ ଯାଏ ମୌଳିକ ସୁବିଧାରୁ ବଞ୍ଚିତ ବେହେଟା ସାହି ଗ୍ରାମବାସୀ ପାନୀୟ ଜଳ କଷ୍ଟ ଭୋଗୁଥିବା ବେଳେ ପଡ଼ି ନାହିଁ ସରକାରଙ୍କ ନଜର। ଆବାସ ଯୋଜନା ତ ସାତ ସପନ, ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ପ୍ରତିବାଦରେ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ବାସିନ୍ଦା। ଦରଖାସ୍ତ ମାଧ୍ୟମରେ ଲୋକେ ବାଙ୍କୀ ଉପଜିଲ୍ଲାପାଳ ଓ ଡମପଡ଼ା ବିଡିଓ ଓ ତହସିଲଦାରଙ୍କୁ ଜଣାଇଛନ୍ତି। ଭୋଟ ବର୍ଜନକୁ ତାଙ୍କୁ କ୍ଷାନ୍ତ ରହିବା ପାଇଁ ଆମେ କହିବୁ, କାରଣ ସେଇଟା ତାଙ୍କ ନାର୍ଯ୍ୟ ଅଧିକାର ସେମାନେ ଦିଅନ୍ତୁ। ଯଦି କୌଣସି ବିଫଳ ହୋଇଛନ୍ତି ସେମାନେ ତାଙ୍କର ଗ୍ରିଭାନ୍ସଟା ଯେଉଁଟା ଅଛି ସେଇଟା ଭୋଟ ଅନୁସାରେ ସେମାନେ ଜଣାନ୍ତୁ। ଭୋଟ ଭଳିଆ ଗୋଟେ ପବିତ୍ର ଜିନିଷକୁ ବର୍ଜନ କରିବାଟା ଠିକ୍ ହେବନି। ଲୋକତନ୍ତ୍ରର ହିସାବରେ ସମସ୍ତେ ଆସନ୍ତୁ ଏବଂ ତାଙ୍କର ଯେହେତୁ ସେମାନେ ଜଣେ ନାଗରିକ ଅଛନ୍ତି ତାଙ୍କର ଅଧିକାରକୁ ସେ ଭୋଟ ଭାବରେ ଦିଅନ୍ତୁ, ତାଙ୍କୁ ଏତିକି ବୁଝାଇବାକୁ ଚେଷ୍ଟା କରିବୁ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ମିଳୁଛି ଚନ୍ଦକା ଅଭୟାରଣ୍ୟ ବାସିନ୍ଦାକୁ ମୌଳିକ ସୁବିଧା। ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।